ପୁଟିନଙ୍କ ବିରୁଦ୍ଧରେ ବ୍ୟକ୍ତିଗତ କଟକଣା ଲଗାଇବାକୁ ମଧ୍ୟ ଆମେରିକା ଧମକ ଦେଇଛି କେନ୍ଦ୍ର ମନ୍ତ୍ରଣାଳୟ ମଧ୍ୟମରୁ ଆରମ୍ଭ କରି ବରିଷ୍ଠ ପଦରେ ପରିଚାଳନା କ୍ଷେତ୍ରରେ ପାଖାପାଖି ତିରିଶ ପ୍ରତିଶତ ପଦବୀ ଖାଲି ପଡ଼ିଛି ଏନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସରକାର ହସ୍ତକ୍ଷେପ କରୁନାହାନ୍ତି ଏହାଛଡ଼ା ବିଗତ ଛଅ ବର୍ଷ ହେବ କୌଣସି ଅଧିକାରୀଙ୍କ ପଦୋନ୍ନତି ମଧ୍ୟ ହୋଇନାହିଁ ପଦୋନ୍ନତି ହେଉନଥିବା ଯୋଗୁଁ ଏହି ସମୟରେ ମଧ୍ୟ ଅନେକ ଅଧିକାରୀ ଅବସର ନେଇସାରିଲେଣି ଫଳରେ ସେମାନେ ବର୍ଦ୍ଧିତ ଦରମା ଏବଂ ପେନ୍ସନ୍ ଜନିତ କିଛି ସୁବିଧାରୁ ବଞ୍ଚିତ ଅଛନ୍ତି ସେଣ୍ଟ୍ରାଲ୍ ସେକ୍ରେଟେରିଏଟ୍ ସର୍ଭିସ୍ ଫୋରମ୍ ଅନୁସାରେ ଛଅ ହଜାର ଦୁଇଶହ ଦଶଟି ସେକ୍ସନ୍ ଅଫିସର ପଦବୀ ସଚିବ ଅତିରିକ୍ତ ସଚିବ ଯୁଗ୍ମ ସଚିବ ପଦବୀ ଫାଙ୍କା ପଡ଼ିଥିବା ବେଳେ ଅଠରଶହ ଅଣଚାଳିଶଟି ପଦବୀରେ ଆଦୌ ନିଯୁକ୍ତି ହେଉନଥିବା ମଧ୍ୟ ଜଣାପଡ଼ିଛି ଏସ୍ସି ଓ ଏସ୍ଟି ଚାକିରିଆଙ୍କୁ ପଦୋନ୍ନତି ଦେବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ ଥରିବ ଓଡ଼ିଶା ଅସ୍ତବ୍ୟସ୍ତ ହେବ ଜନଜୀବନ ତାପମାତ୍ରା ସ୍ୱାଭାବିକ ଠାରୁ ତିନିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇ ଶୀତ ବଢିବ ଅଠେଇଶରୁ ଅଣତିରିଶ ତାରିଖ ସକାଳ ପର୍ଯ୍ୟନ୍ତ ଛଅ ଜିଲ୍ଲା ଝାରସୁଗୁଡ଼ା ବରଗଡ଼ ବଲାଙ୍ଗୀର ସୋନପୁର ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତା ଏକତିରିଶ ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ ଘନ କୁହୁଡ଼ି ଯୋଗୁଁ ରାତି ସମୟରେ ମୋଟର ଗାଡ଼ିରେ ଦୂରଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି ଘନ କୁହୁଡ଼ି ଏବଂ ଶୀତ ଯୋଗୁଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି